ଯୀଶୁଙ୍କ ବିଜୟ ଯାତ୍ରା ସମୟରେ ଶିଷ୍ୟମାନେ ଗର୍ଦ୍ଦଭି ଓ ଶାବକଟି ଆଣି ସେମାନଙ୍କ ଉପରେ ବସ୍ତ୍ର ପାତିଦେଲେ, ଆଉ ଯୀଶୁ ତାହା ଉପରେ ବସିଲେ। ପୁଣି ଲୋକସମୂହ ମଧ୍ୟରୁ ଅଧିକାଂଶ ଆପଣା ଆପଣା ଲୁଗା ପଥରେ ବିଛାଇଲେ ଓ ଅନ୍ୟମାନେ ଗଛରୁ ଡାଳ କାଟି ଆଣି ବାଟରେ ବିଛାଇ ଦେବାକୁ ଲାଗିଲେ। ଆଉ ତାହାଙ୍କ ଆଗରେ ଓ ପଛରେ ଯାଉଥିବା ଲୋକସମୂହ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନ୍ନା ଦାଉଦ ସନ୍ତାନ। ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ। ଊର୍ଦ୍ଧ୍ୱ ଲୋକରେ ହୋସାନ୍ନା। ଯୀଶୁଙ୍କୁ ମସିହା ଭାବରେ ସ୍ୱୀକାର କରିଥିଲେ ଏବଂ ଆଶା, ଉତ୍ସାହ ଏବଂ ଆଦର ବ୍ୟକ୍ତ କରିଥିଲେ। ଏହା ହିବ୍ରୁ ବାକ୍ୟ ହୋସିଆନା ରୁ ଉତ୍ପନ୍ନ, ଯାହାର ଅର୍ଥ ଦୟାକରି ଆମକୁ ରକ୍ଷା କର। ପ୍ରାରମ୍ଭରେ ଏହା ଏକ ମୁକ୍ତି ପାଇବାର ନିମନ୍ତ୍ରଣ ସ୍ୱରୂପ ଥିଲା, ଯେପରି ଗୀତସଂହିତାର 118 ଅଧ୍ୟାୟ 25 ପଦରେ ଲେଖାଯାଏ। ହେ ସଦାପ୍ରଭୋ, ଆମ୍ଭେମାନେ ବିନୟ କରୁଅଛୁ, ଏବେ ପରିତ୍ରାଣ କର। ହେ ସଦାପ୍ରଭୋ, ଆମ୍ଭେମାନେ ବିନୟ କରୁଅଛୁ, ଏବେ ସଫଳତା ଆଜ୍ଞା କର। ଆଜି ହୋସାନ୍ନା ଖ୍ରୀଷ୍ଟୀୟ ଉପାସନାରେ ଏକ ଶକ୍ତିଶାଳୀ ପ୍ରକାଶ ଭାବରେ ଚିହ୍ନିତ ହୋଇଛି, ଯାହା ସାହାଯ୍ୟ ପାଇବାର ନିମନ୍ତ୍ରଣ ଏବଂ ମୁକ୍ତିର ଉତ୍ସବର ଅର୍ଥକୁ ପ୍ରତିନିଧିତ୍ୱ କରେ। ଏହା ମନୁଷ୍ୟର ଈଶ୍ୱର ଉପରେ ନିର୍ଭରଶୀଳତା ଏବଂ ତାଙ୍କର ମୁକ୍ତିର ଆନନ୍ଦକୁ ଉତ୍କର୍ଷରେ ଧରି ରଖେ।